ମାଲକାନଗିରି ବଣ ପାହାଡ଼ଘେରା ଗାଁର ଲୋକେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଡ଼ ସରକାରୀ ବାବୁଙ୍କ ପାଖରେ ଗୁହାରି କରି ନୟନ୍ତ ହେଲେଣି, କିନ୍ତୁ କେହି ଶୁଣୁନାହାନ୍ତି। ଜରୁରୀ ରୋଗୀ, ଗର୍ଭବତୀ ମହିଳା କିମ୍ବା ଅନ୍ୟ କୌଣସି ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ଦରକାର ହେଲେ ଆମ୍ବୁଲାନ୍ସ ଯାଇପାରୁନି ଗାଁକୁ, ଯେଉଁଥିପାଇଁ ଲୋକେ ବାଧ୍ୟ ହୋଇ କାଉଡ଼ିରେ ବୋହି ନେଉଛନ୍ତି। ଗାଁ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇଦେବା କହୁଥିବା ସରକାର ଗାଁରେ ନଳକୂପ ଖଣ୍ଡେ ବସାଇ ପାରିଲେ ନାହିଁ। ଶିକ୍ଷା କହିଲେ ପ୍ରାଥମିକ ବିଦ୍ୟାଳୟ ରହିଛି, ପଞ୍ଚମ ଯାଏଁ ପଢ଼ିଲା ପରେ ଆଉ ପଢ଼ିବା ପାଇଁ ସେମାନଙ୍କ ପାଇଁ ସୁବିଧା ନାହିଁ, ଯାହାଫଳରେ ଅଧାରୁ ପାଠରେ ଡୋରି ବନ୍ଧା ହୋଇଯାଉଛି। ଗାଁକୁ ଯିବା ବାଟରେ ଏକ ନଦୀ ପଡ଼େ, ସେହି ନଦୀ ଶିଳାନ୍ୟାସ ହୋଇ ଆଜିକୁ 10 ବର୍ଷ ବିତିଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାର ନାଁ ଧରୁନି ପ୍ରଶାସନ। ପଞ୍ଚାୟତ ଚାଉଳ ହେଉ ବା ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଅନ୍ୟାନ୍ୟ ନିତିଦିନିଆ ସାମଗ୍ରୀ ଆଣିବାକୁ ହେଲେ 10-12 କିଲୋମିଟର ପଥୁରିଆ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଏଇ ଘରେ ନାଇଁ ଖାଇଲୁନି, ପିଲା ଟିକେ ଦାରି ବର୍ଷା ଅନ୍ଧାର କେ ବୋଲି ନାଇଁ, କାରା କେ ବୋଲି ନାଇଁ, କେମିତି ନାଇଁ, କେତେ ଅବସ୍ଥା ଏଇ ଘରେ ନେଲୁନି। ଏଟା ସରକାର ଅଲପ ଜାଣିବା କଥା ଆକା, ଏତେ କାକୁର୍ତ୍ତି ହେଲିନି ବୋଲି କ'ଣ ସରକାର ଆମର ଦୁଃଖ ବୁଝିଲା ଅଛି କି? ଟିକେ ହେଲେ ମିଶା ଆମେ କାକୁର୍ତ୍ତି କାକୁର୍ତ୍ତି ଆମର ପିଲା ଛୁଆ ସବୁ କାକୁର୍ତ୍ତି ହେଇଗଲାଇନି, କେମିତି ସେଟା ବୁଝେ ନାହିଁ। ଏବେ ନ ବୁଝିଲେ ଆର୍ କେବେ ବୁଝିଛି ତା? ଆଜିକାଲି ତ ଏତେ କାକୁର୍ତ୍ତି ହେଇଗାଲୁନି, ନହେଲେ ଗୁଲାଇ କତି ଗାଁ ଗାଁକେ ଘର ଘରକେ ପାଣି ଆଇଲା, ଏତେ ପାଣି ବେଶୀ କାକୁର୍ତ୍ତି ହେଇଗାଲୁନି। ଆମେ ବର୍ଷା ଦାରିଲେ ଗନ୍ଧିଆ ପାଣି ସେ ଖାଇଲୁନି, କିଡ଼ା କଟକ ମୋର ପିଲା ଠକିକି ଫାଇ କରି ଛୁଆ ପିଲା ଗାଠି ଗାଠି ଖାଇ କ୍ଷେତ ଚକାଇ ବୁଗାରିଆ ସାଗର ସାଗର ଆଇଲେ ମିଶା ଗଲା ହେଇଯାଇଛି, ଗଲା ପାଣି ସିନା ଖାଇବାଟା। ଏବେ ଗାଁ ଆଇଲେ ଖାଦ୍ୟ ଖାଏ ଅଖାରି ଅଖାରି କିରଣ ମାଡ଼ୁ ବସିଲେ ନାଇଁ ଖାଇଲୁନି, ଗାଠିକେ ଚକି ଚକି ଫୁଣ୍ଡି ଫୁଣ୍ଡି କରି ଡୋକରି ସକରି ଚାରୁ ଏବେ ଡାଣି ମାଛ ଚକାଇବା। ଏହି ଦୃଶ୍ୟ ହେଉଛି ଉପାନ୍ତ ଦୁର୍ଗମ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତ ଗଜିଆଗୁଡ଼ା ଗାଁର। ଗାଁକୁ ଯିବାକୁ ହେଲେ ଗୋବିନ୍ଦପାଲିଠାରୁ ପ୍ରାୟ 10 କିଲୋମିଟର ପଡ଼େ, ନଦୀ ପାର ହୋଇ 1 କିଲୋମିଟର ଚାଲିବା ପରେ ପଡ଼େ ଗଜିଆଗୁଡ଼ା ଗାଁ। ଗାଁରେ ରୁହନ୍ତି 500 ପରିବାର, ଚାଳ ଛପର ଘରେ ବିତୁଛି ସେମାନଙ୍କ ଜୀବନ, ଖରାଦିନରେ କଷ୍ଟେ ମଷ୍ଟେ ଯିବା ଆସିବା କରୁଛନ୍ତି, କିନ୍ତୁ ବର୍ଷା ଦିନ ଆସିଲେ କଥା ସରିଲା, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ପାଣିର କଥା ତ ନ କହିବା ଭଲ, ବର୍ଷ ବର୍ଷ ଧରି ଝରଣା ପାଣିରେ ମେଣ୍ଟୁଛି ଶୋଷ। ଗୋରାହାଣ୍ଡି ଧରି ଦୀର୍ଘ 1 କିଲୋମିଟର ଘାଟି ଓହ୍ଲାଇ ନଦୀ ନିକଟରେ ଥିବା ଝରଣାରେ ଯାଇ ପାଣି ଆଣନ୍ତି ଲୋକେ। ତଳେ ଆମ ଗାଁ ଲାଗିକରି ଅଛି, ସେ ଗାଁ ନଦୀ ପାଖରେ ଆମର ଗାଁ ଅଛି, ସେଠି ଆମେ ପହଁରିକରି ଯାଉଛୁ, ନୌକା ବି ନାହିଁ, ନୌକାର ସୁଯୋଗ ନାହିଁ ବୋଲି କଲେକ୍ଟର ସାର୍ ଜଣାଇଲେ ଆମକୁ। ତାପରେ ଆସିକରି କିଛି ଆଉ କହିପାରିଲୁ ନାହିଁ, ରହିଗଲୁ ପ୍ରାୟ ଏମିତି ପହଁରି ପହଁରି କରି, ପିଲାମାନେ ପାଠ ପଢ଼ିବା ଅସୁବିଧା, ତାପରେ ଆମର ରୋଗ ପୋଗ କିନା ଡେଲିଭରି ମାଇକିନା ମାନେ ମଧ୍ୟ ବହୁତ ଅସୁବିଧା, ଆଉ ବୁଢ଼ା ବୁଢ଼ୀ ତ ଗୋବିନ୍ଦ ପାଲି ବର୍ଷା ଦିନ ହେଲେ ଦେଖିପାରୁନାହାନ୍ତି। ଏବେ ତ ସାର୍ ଖୋଲୁନି, ଭାବୁ ଆମକେ କଲେକ୍ଟର ଭାବୁ ଆମକେ ବିର୍ଜି ବାନ୍ଧିଦେଇଛି ବୋଲିକରି ଏତେ ଦୁଃଖା ସେଟା ଖୋଲୁନି, କଲେକ୍ଟର ତ ଆମକେ ଜାଣେ ନାହିଁ ଆମେ ଗୋଜିଆଗୁଡ଼ା ଲୋକ କେମିତି ଲୋକ ଡଙ୍ଗର ଭିତରେ ଆସେ ବୋଲିକରି ବେଶୀ ଆମକେ ଖାଇ ସେଟା ମାକଡ଼ି ମନ ଫେରା ବକୁଆ ବାନାଇଲାନି। ଖନ ବାଟ ଓଡ଼ିଆ ଲୋକ ବୋଲେ ସେ ବାଟେ ଯାଇକରି ଏ କଲେକ୍ଟର କି ସେ ବିଡ଼ିଓ ଯାଇକରି ଭଲ ବୋଲାଇଲାନି, ଆମର ଗରିବ ଲୋକକେ ଖେଡ଼େ ବେଲେ ଜାଣିଛି, ଆମର ଗରିବ ଲୋକ ହେଇକରି ଆମର ଲୋକ ମନ କେମିତି ହେଇକରି ଡାଣ୍ଡେ ବାର ବାଇ ବୋଲିକରି ଆମେ ଗରିବ ଲୋକ ହେଇକରି ସେ ନଦୀ ଖେ ଖେଡ଼େ ବେଲେ ବାନାଇ ଦେଇଛି। ଏପରି ଖବର ପ୍ରସାରଣ ପରେ ଗଜିଆଗୁଡ଼ା ଗ୍ରାମବାସୀଙ୍କୁ ସରକାରଙ୍କ ତରଫରୁ କିପରି ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦିଆଯାଉଛି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।